आईआईएम संबलपुर स्थायी कैंपस शिलान्यास कले प्रधानमंत्री कहले आत्मनिर्भर भारत को बल देव आईआईएम संबलपुर केन्द्रमंत्री धर्मेन्द्र प्रधान को प्रशंसा गत 6 वर्ष रे 14 कोटी अधिक लोक को मिली ग्यास संजोग देशव्यापी वैक्सीन ड्राइ रन आरंभ ओडिशा रो 30 जिला मुख्यालय समेत कैपिटल हॉस्पिटल ले डमी गोटिए केन्द्र रे 25 जन को नै करा जाउछि ड्राइ रन टीकाकरण संपर्क रे दिया जाउछि ताली ପାଲଲହଡା ଥାନା ସମ୍ମୁଖରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରେମରେ ବିଫଳ ହେବା ପରେ ଦେହରେ ନିଆଁ ଲଗାଇଲେ ହତାଶ ପ୍ରେମିକ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ ପୁଅ ଭୁଲିଗଲା ହିତାୟିତ ଜ୍ଞାନ ମଦ ପାଇଁ ମାଆକୁ ଦେଲା ଚେଙ୍କ ସୁନ୍ଦରଗଡ଼ ହେମଗିରି ଥାନା ଅର୍ଜୁନା ଗାଣ୍ଡ ଗାଁରେ ଅଭାବନୀୟ ଘଟଣା ପୁଅ ଗିରଫ ମାଆକୁ ହେମଗିରି ଡାକ୍ତରଖାନାରେ ଭର୍ତ୍ତି ଦେଶର ସର୍ବଶ୍ରେଷ୍ଠ ସାଂସଦ ହେଲେ ଅପରାଜିତା ଷଡ଼ଙ୍ଗୀ ଇଣ୍ଡିଆ ପୋଷ୍ଟ ଏବଂ ଫେମ୍ ଇଣ୍ଡିଆ ସର୍ଭେରେ ଶ୍ରେଷ୍ଠ ସାଂସଦ ଭାବେ ମନୋନୀତ ଦେଶବ୍ୟାପୀ ଛୁଟିଲା ଶୁଭେଚ୍ଛାର ସୁଅ ପରି ଅପହରଣ ହତ୍ୟାକୁ ନେଇ ବର୍ଷିଲା ବିଜେପି ଏସ୍ଆଇଟି ତଦନ୍ତକୁ ନେଇ ଉଠାଇଲା ପ୍ରଶ୍ନ ନ୍ୟାୟ ବଦଳରେ ଛଳନା କରୁଛନ୍ତି ରାଜ୍ୟ ସରକାର ପରି ମୃତଦେହର 75% ଗଲା କୁଆଡ଼େ ଲେଖାଶ୍ରୀ ଉଠାଇଲେ ପ୍ରଶ୍ନ ବାଲେଶ୍ୱରରେ ଅର୍ଗସ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା ମନ୍ତ୍ରୀ ପ୍ରତାପ ଜେନାଙ୍କ ଛତ୍ରଛାୟା ତଳେ ଭିଡିଓ କଟକ ନିର୍ବାଚନ ମଣ୍ଡଳୀରେ ଭିଡିଓ ଲୁଚି ରହିଥିବା କହିଲେ ଆନ୍ଦୋଳନରତ ସାମ୍ବାଦିକ ମୋବାଇଲ ଫେରାଇବାକୁ କଲେ ଦାବି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଅସୁସ୍ଥ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ମେଡିକାଲରେ ଭର୍ତ୍ତି ହୃଦଘାତର ଶିକାର ହୋଇଥିବା ସୂଚନା ଆଜି ସକାଳେ ବ୍ୟାୟାମ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଗାଙ୍ଗୁଲି ଏବଂ ଆଜି ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 15 ବର୍ଷ ବିସ୍ଥାପିତ ବିରୋଧୀ ଜନମଞ୍ଚ ପାଳିବ ଶହୀଦ ସ୍ମୃତି ଦିବସ ସୁରକ୍ଷା କଡ଼ାକଡ଼ି 2006 ପୋଲିସ ଓ ଆଦିବାସୀଙ୍କ ସଂଘର୍ଷରେ ପ୍ରାଣ ହରାଇଥିଲେ 13 ଆଦିବାସୀ